ଆମର ଯେଉଁଭଳି ଭାବରେ ସନାତନ ସଂସ୍କୃତି ଉପରେ କୁଠାରଘାତ ବାରମ୍ବାର ପ୍ରୟାସ ଜାରି ରହିଛି। ଆମର ପ୍ରଥମ ଥିଲା ମଠ ମନ୍ଦିର, ବହୁତ ବର୍ଷର ବର୍ଷର ମଠ ମନ୍ଦିର, ତାକୁ ଭାଙ୍ଗି ଦିଆଗଲା ଏବଂ ତା ବଦଳରେ ସେଠି ତିଆରି ହୋଇଗଲା ନୂତନ ମାନ ଟଏଲେଟ୍ ସବୁ ତିଆରି ହୋଇଗଲା। ତାକୁ ଆମେ ମାନେ ବିରୋଧ କରିବାକୁ ମାନେ କଲା ପରେ ବି କୌଣସି ଫଳପ୍ରଦ ତା'ର ଦେଖାଦେଲା ନାହିଁ। ଆମ ଧର୍ମର ଏଥିରେ ଅପଭ୍ରଂଶ ହୋଇଛି, ତ ଏହାର ଆମେ ଘୋର ନିନ୍ଦା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।